हाय फ्रेंड्स, ग्लैमर लेन रो ए एपिसोड को ए नुआ एपिसोड को मु समीर आपन मन को वेलकम करछी। वेल सबु एपिसोड भलिया आज रो एपिसोड रे हम सते जने सेलेब अछंती जे हम सते आज बहुत सारा मजा मजा कथा आबे फन टाइम स्पेंड करिवे तांका बिषय मु एया कहे पे चाहिबी। ही इज वन ऑफ द डेडिकेटेड एक्टर, ही इज ए एडरेबल फ्रेंड एंड ही प्रूव हिमसेल्फ इन आवर इंडस्ट्री। ही इज नन अदर देन अंकित कुमार। हाय अंकित। हाय। एक्चुअली इट्स वेरी डिफिकल्ट कि निज सांग मानकर प्रशंसा करिया ताबी ओके फाइन नै लास्ट तो एक्चुअली आउ दीटा कोन सुनितिले तर मिसिंग हे गेला तो आउ तर जदी देई परियो किछ असुविधा नै कोन आउ दीटा भी को कहुतला पूर्वर कोन कि ही इज वेरी टैलेंटेड वेरी हैंडसम एंड कोन कहुतला कोन कोन एक्चुअली सर थिला एतर को मिस हे गेला बोले मिस हे गेला एक्चुअली माने कोन को जाइबा कहले माने निज सांग मानकर प्रशंसा करिया ताबी एते ସେଥିରେ ମୋ ପରଫର୍ମାନ୍ସ ଦେଖିକି ଲୋକମାନଙ୍କୁ ବହୁତ ହି ଭଲ ଲାଗିଲା ତ ବହୁତ ସାରା ଫ୍ୟାନ୍ ଫଲୋଇଂ ସେଥିରୁ ଆସିଗଲା ତ ମୋତେ ସେଇ ଚ୍ୟାନେଲରେ ହିଁ ସେକେଣ୍ଡ ଅପରଚୁନିଟି ଆସିଥିଲା ବଟ୍ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସେ ଚ୍ୟାନେଲରେ ମୁଁ କାମ କରିପାରିନଥିଲି ତାପରେ ସେକେଣ୍ଡ ଯେଉଁ ଅଲଗା ଚ୍ୟାନେଲରେ ଯେଉଁଟାକି ମେନ୍ ଲିଡ୍ କଲି ସେଥିରେ ପୁଣି ସେମାନେ ଡାକିଲେ ଡାକିକି ଅଡିସନ୍ ନେଲେ ଅଡିସନ୍ ନେଇକି ସିଲେକ୍ଟ କଲେ ମାନେ ଅଡିସନ୍ ଦେବା ପାଇଁ ମାନେ ଗୋଟେ ସିରିଏଲରେ ଆକ୍ଟ କରିସାରିଲା ପରେ ଗୋଟେ ଫ୍ୟାନ୍ ଫଲୋର୍ସ ହେଇସାରିଲା ପରେ ଅଡିସନ୍ ଦେବା ତୁମ ପାଇଁ ଏତେ କିଛି ଇଗୋ ମ୍ୟାଟର କରୁନଥିଲା ମୋ ପାଇଁ ଏବେ ବି ଇଗୋ ମ୍ୟାଟର କରେନି। ମୁଁ ଏବେ ବି ରିସେଣ୍ଟ ଯେଉଁ ମୁଭି କରିବାକୁ ଗଲି ସେଥିରେ ବି ସେମାନେ କହିଲେ କି ଅଡିସନ୍ ଦେବାକୁ ମୁଁ ଏବେ ବି ଅଡିସନ୍ ଦେଉଛି ଷ୍ଟିଲ୍ ସେ କିଛି ମ୍ୟାଟର କରେନି। ମୋ ପାଇଁ କିଛି ମ୍ୟାଟର ଅଡିସନ୍ କରିବା ମ୍ୟାଟର କିଛି ନାହିଁ। ଟ୍ୟାଲେଣ୍ଟ ଅଛି ଯଦି ତମେ ସୋ କରିବ କାହିଁକି ଏଥିରେ ମ୍ୟାଟର କ'ଣ କରିବ। ଆଚ୍ଛା ମୁଁ ବହୁତ ଜଣଙ୍କଠୁ ଶୁଣିଥିଲି କି ତମେ ବହୁତ ଜଣ ଆକ୍ଟ୍ରେସେସ୍ ମାନଙ୍କୁ ଲେଟ୍ ନାଇଟ୍ରେ ଭିଡ଼ିଓ କଲ୍ କର ଲେଟ୍ ହୁଏ ସବୁବେଳେ ତମେ ଜାଣିଛ ମାନେ ଗୋଟେ ଦିଟା ତିନିଟା ଏମିତି ହେଇଯାଏ ତ କେହି ଆମେ ରାତିରେ ଶୋଉନା ତ ଯୋଉମାନେ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେମିତି ଆକ୍ଟ୍ରେସ୍ ମାନେ କହୁଛ ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯୋଉମାନେ କି ମୋତେ କଲ୍ କରିଥିବେ ମୁଁ ଟାଇମ୍ ପାଇନଥିବି ତ ମୁଁ ହଠାତ୍ ଦେଖିଲି କି ଗୋଟେ କଲ୍ କରୁଛି ତ ଭିଡ଼ିଓ କଲ୍ କରିଦେଲି ଦେଖିଲା ବେଳକୁ ମାନେ ସେଟା ରାତି 12:30 ହେଇଥିବ କି 12:00 ହେଇଥିବ। ଆଚ୍ଛା ଫ୍ରେଣ୍ଡ ଲିଷ୍ଟ ତ ଆମମାନେ ବି ଅଛୁ ଆଇ ଗେସ୍। ତମମାନଙ୍କୁ ବି ମୁଁ କଲ୍ କରେ ରାତିରେ କିନ୍ତୁ ତମମାନେ ତ ରେସ୍ପଣ୍ଡ କରନି ତମମାନେ ସାୟଦ ଆଉ କେଉଁଠି ବ୍ୟସ୍ତ ଥିବ। ଓହୋ ଆଚ୍ଛା ଆଇ ଡୋଣ୍ଟ ନୋ କିନ୍ତୁ ଯୋଉମାନେ ରେସ୍ପଣ୍ଡ କରନ୍ତି ମୁଁ ସେମାନଙ୍କ ସହିତ କଥା ହେଇଯାଏ। ଓକେ ଆଜ୍ଞା ଆଚ୍ଛା ତାହେଲେ ଏଇଟା ଠିକ କି ଆପଣ ହଁ ଏଇଟା ବିଲକୁଲ ରିମର୍ସ ନାହିଁ ସୁନ୍ଦରୀ ହିରୋଇନ ମାନଙ୍କୁ ଲେଟ୍ ନାଇଟ୍ରେ ଭିଡ଼ିଓ କଲ୍ କରନ୍ତି। ହଁ ହଁ ଆଚ୍ଛା ଏଇଟା ଗୋଟେ ବହୁତ ଜିନିଷ କି ମାନେ ମାନେ 8 ମନ୍ଥରୁ ୟା ଗୋଟେ ବର୍ଷରୁ ମାନେ ତମେ ତମର ସବୁ ସିରିଏଲ ଗୋଟିଏ ଗୋଟିଏ ବର୍ଷ ଚାଲେ ଗୋଟେ ବର୍ଷର ବି କମ୍ ଚାଲେ। ହଁ ସେଇଟା ଗୋଟେ ବାହାର କରିଦିଅନ୍ତି ନୁହେଁ କ'ଣ ହୁଏ ଦେଖନ୍ତୁ ମୋର ସବୁଠି ଆଇଦର ଏଇଆ କଥା ହୁଏ ଆଇଦର ମୁଁ ଛାଡ଼ିଥାଏ ନଡ଼ିଆ ତ ସୋ ବନ୍ଦ ହେଇଥାଏ ଯେମିତିକି ଫାର୍ଷ୍ଟ ଯେଉଁଟା କରୁଥିଲି ସେଇଟା 8-9 ମନ୍ଥ ହେଲା ପରେ ତାଙ୍କ ସହ ଡିଷ୍ଟର୍ବାନ୍ସ ହେଲା ସେ ମୋତେ ଗୋଟେ କମିଟମେଣ୍ଟ କରିଥିଲେ ଯେଉଁଟାକି ସେମାନେ ଟ୍ରୁଥଫୁଲି ସେଇଟା କଲେନି ତ ଫାଇନାଲି ଅଧିକ ଡିମାଣ୍ଡ ମୋତେ ଆଉ ଗୋଟେ ସୋ ପାଇଁ ସେମାନେ କମିଟମେଣ୍ଟ କରିଥିଲେ ଏଗ୍ରିମେଣ୍ଟ ବି ମୋର ହେଇଥିଲା ବଟ୍ ସେମାନେ ସେଟାକୁ ଟ୍ରୁଥଫୁଲି ସକ୍ସେସ୍ କଲେନି ତ ଫାଇନାଲି ମୁଁ ଇରିଟେଡ଼ ହିଁ ଛାଡ଼ିଦେଲି। ସେକେଣ୍ଡ ଯେଉଁ ସୋ କଲି ସେମାନଙ୍କ ସହିତ ଏଇଆ ପ୍ରୋବ୍ଲେମ୍ ହେଲା କି ସେମାନେ ମାନେ ମୁଁ ତାଙ୍କୁ ନ ଜଣେଇକି ମାନେ ତାଙ୍କୁ ଜଣେଇକି ଫାର୍ଷ୍ଟ କଲି ତାଙ୍କୁ ଜଣେଇକି ଆଉ ଗୋଟେ ଚ୍ୟାନେଲରେ ଗୋଟେ ଛୋଟ କାମଟେ କରୁଥିଲି ଗୋଟେ ମୁଭି କାମଟେ କରୁଥିଲି ତାଙ୍କୁ ସେଇଟା ଖରାପ ଲାଗିଲା ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ ସେମାନେ ମନା କଲେ କି ତମେ ଆଉ କିଛି କରିପାରିବନି ଅଲରେଡ଼ି ମୁଁ ଗୋଟେ ଜାଗାରେ କମିଟମେଣ୍ଟ କରିସାରିଛି ସୁଟ୍ ଷ୍ଟାର୍ଟ କରିସାରିଛି ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି ମୁଁ ସେ କାମଟା ବି କରିବାକୁ ଚାହୁଁଛି ଏ କାମଟା ବି କରିବାକୁ ଚାହୁଁଛି ସେ କହିଲେ ନାଇଁ ଦୁଇଟା କରିପାରିବେନି ମୁଁ କହିଲି ଠିକ୍ ଅଛି ମୁଁ ଆପଣ ସବୁ ଛାଡ଼ିବାକୁ ଚାହୁଁଛି ତ ସେକେଣ୍ଡ ଛାଡ଼ିଦେଲି ପୁଣି ସେମାନେ ଡାକିଲେ ଆଉ ଗୋଟେ ସୋ ପାଇଁ ସେଟା ଯେତେବେଳେ ଗୋଟେ ବର୍ଷ ଗଲା ମୁଁ ଜାଣିଲି କି ଏଇ ସୋରେ କିଛି କ୍ୟାରିୟର ନାହିଁ ତ ଫାଇନାଲି ସେଇ ସୋଟାକୁ ସେଇଠି ମୁଁ ଗୋଟେ ବର୍ଷ ପରେ ଛାଡ଼ିଦେଲି। ଅଲ୍ ଆବାଉଟ୍ ୟୋର୍ ଡିସିସନ୍ ଅଲ୍ ଆବାଉଟ୍ ଗୋଟେ ଖାଲି ଲାଷ୍ଟ ଯେଉଁ ସୋଟା ଥିଲା ଯେଉଁ ଜଏନ୍ ଅବରାଣ୍ଡ ସୋଟା ସେଟା ମାନେ ଚ୍ୟାନେଲ ଡିସିଜନ୍ ସେଟା କ୍ଲୋଜ୍ ହେଲା ଭଲ ଟିଆର୍ପି ଥିବା ପରେ ବି ସେଟା ମାନେ ଚ୍ୟାନେଲ ସେମିତି ଥାଇକି ଏବେ ତ ନ୍ୟାସନାଲ ଚ୍ୟାନେଲ ଗୋଟେ ବର୍ଷ ଦେଢ଼ ବର୍ଷ ଏଇ ସୋ ସବୁ ଚାଲୁଛି ଏବେ ପ୍ରାୟତଃ ଏବେ ଯେତିକି ଆସୁଛି ସେଇ ସବୁ ଇଏ ଚାଲିଛି ତ ସେମାନଙ୍କ ଡିସିସନ୍ ସେ ସୋଟା ବନ୍ଦ ହେଇଥିଲା ତାପରେ ମୋତେ ଯେତିକି ଅଫର୍ କରୁଛନ୍ତି ମୁଁ କରିନି ଏବେ ବିକଜ୍ ୟୁ ଆର୍ ବିଜି ଇନ୍ ଟୁ ଫିଲ୍ମସ୍। ହଁ ଏବେ ଦୁଇଟା ମୁଭି ଯେହେତୁ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ମୁଭି ଏବେ ସୁଟ୍ ହେଇସାରିଥିଲା ଆଉ ଗୋଟେ ସୁଟ୍ ହବାର ଥିଲା ଅଲମୋଷ୍ଟ ଚାଲିବ ହଁ ତ ଏଇ କରୋନା ପାଇଁ ଅଟକି ଯାଇଛି। ଓକେ ଆଚ୍ଛା ତମର ଯେ ଏକ୍ସ କୋ ଆର୍ଟିଷ୍ଟ ଥିଲେ ସୁଲଗ୍ନା ତ ଯେଉଁ ସବୁବେଳେ ଯେଉଁ ରିମର୍ସ ଆସୁଥିଲା କି ଆଉ ଅଙ୍କିତ ସୁଲଗ୍ନା ଇନ୍ ଟୁ ରିଲେସନ୍ସିପ୍ ଆର୍ ୟୁ ଇନ୍ ଟୁ ରିଲେସନ୍ସିପ୍ ୱିଥ୍ ହର? ନା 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 ସେ ମୋର ଗୋଟେ ଭଲ ଫ୍ରେଣ୍ଡ ଆଉ ମୁଁ ଷ୍ଟାର୍ଟିଂରୁ ବି ସମସ୍ତେ କହିଛି ସେ ଗୋଟେ ଭଲ ଫ୍ରେଣ୍ଡ ଆଜ୍ ୟୁଜୁଆଲ ସମସ୍ତେ ଜାଣିଛନ୍ତି ଆକ୍ଚୁଲି ଭଲ ଫ୍ରେଣ୍ଡ ବଟ୍ କ'ଣ ହୁଏ କି ମୋଷ୍ଟ ଅଫ୍ଲି ଯେତେବେଳେ ଆମେ ସମସ୍ତେ ଗୋଟେ କାମ କରୁ ମିଶିକି ବହୁତ ସାରା କାମ କରୁ ସମସ୍ତେ ରିମର୍ସ ଫେଲାନ୍ତି ଫେଲାନ୍ତି ଯେମିତିକି ମୁଁ ଯେତିକି କାମ କରୁଛି ଫାର୍ଷ୍ଟରୁ ମାନେ ମୁଁ ଯେତିକି ନର୍ମାଲି ମୋତେ ଏମିତି ବହୁତ ସାରା ହିରୋଇନ୍ ସହିତ ମାନେ ଯୋଡ଼ିଛନ୍ତି ଷ୍ଟାର୍ଟିଂ ମାନେ କିଏ କିଏ
ମୋତେ ଷ୍ଟାର୍ଟିଂ ଯେମିତି ଶ୍ରଦ୍ଧା ସହିତ ଫାଷ୍ଟ ବହୁତ ସାରା ଲଗେଇଲେ ଶ୍ରଦ୍ଧା ସହିତ ରିଲେସନ୍ସିପ୍ରେ ସେଇଟା ଭୁଲ ଥିଲା। ତାପରେ କୁକି ସହିତ ବହୁତ ସାରା ଯୋଡ଼ିଲେ, ଇଭେନ୍ ମୁଁ ଯୋଉ କରିଥିଲି ଆଉ କିଛି ଦିନ ବଞ୍ଚିଯିବି ସେ ଗୀତ କରିଥିଲି ଲିପିକା ସହିତ ବହୁତ ସାରା ଯୋଡ଼ିକି ମୋତେ କହିଥିଲେ, ସବୁ ରିମର୍ସି ଥିଲା ଦେ ଅଲ୍ ଆର୍ ମାଇ ଗୁଡ୍ ଫ୍ରେଣ୍ଡସ୍। ଆଚ୍ଛା, ତ ସେ ଯୋଉ ସ୍ପେଶିଆଲ ଫ୍ରେଣ୍ଡ କ୍ୟାଟେଗୋରିର ଫ୍ରେଣ୍ଡଟା କିଏ ତାହେଲେ? ଆଚ୍ଛା, ଗୋଟେ ହିରୋ ମାନେ ତାର ଇଣ୍ଡଷ୍ଟ୍ରି ବାହାରେ ତାର ଲଭ୍ ଲାଇଫକୁ ମେଣ୍ଟେନ କରିବା ଇଟ୍ସ ଡିଫିକଲ୍ଟ। ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଗୋଟେ, ମୁଁ ବି ମାନେ ସମସ୍ତଙ୍କ ସେ କଥା କହିବି, ଗୋଟେ ହିରୋ ହିରୋଇନ୍ ହଉ ସେ ଦୁଇ ଜଣ ଭିତରେ ବଣ୍ଡିଂ ହେଇଗଲେ ମାନେ ମ୍ୟାଟର କରେନି, କାହିଁକିନା ସେମାନେ ଜାଣିଛନ୍ତି ପ୍ରଫେସନ କ'ଣ କାମ କ'ଣ, ସେମାନେ ଦୁଇ ଜଣଙ୍କୁ ବୁଝନ୍ତି। ବଟ୍ ଗୋଟେ ବାହାର ଇଣ୍ଡଷ୍ଟ୍ରି ପିଲା ହେଲେ ସେ ବୁଝେନି, କେବେ ବି ସେ ବୁଝିବନି। ଗୋଟେ ଜାଗାକୁ ତମେ ସୁଟ୍ କରିବା ଯାଉଛ, ସେଠି ତମେ କ'ଣ କରୁଛ, ଏତେ ଟାଇମ୍ କାହିଁକି ଲାଗୁଛି, ଗୋଟେ ପାଞ୍ଚ ମିନିଟ୍ର ସିନ୍ ତମେ ଦେଖୁଛ, ସେ ପାଞ୍ଚ ମିନିଟ୍ ସିନ୍ ପାଇଁ ଗୋଟେ ହୋଲ୍ ଡେ ତମେ ସେଠି କ'ଣ କରୁଛ, ସେଇଟା ସେମାନେ କେବେ ବୁଝିବେନି। ଟ୍ରଷ୍ଟ ବି ତ ମ୍ୟାଟର କରେ ନା, ରିଲେସନ୍ସିପ୍ ଟ୍ରଷ୍ଟ ମ୍ୟାଟର କରେ, ବଟ୍ ଝିଅଙ୍କ ମ୍ୟାଟରରେ କେବେ ଟ୍ରଷ୍ଟ ହିଁ ନଥାଏ। ସେମାନେ ମୋଷ୍ଟ ଅଫ୍ଲି ଝିଅମାନେ ସକି ଥାନ୍ତି, ମୋଷ୍ଟ ଅଫ୍ଲି ସବୁ ଝିଅମାନେ ଜମା ସକ୍ ସବୁ ଝିଅମାନେ ନଥାନ୍ତି, କେତେଟା ଭଲ ଝିଅ ବି ଅଛନ୍ତି, ବହୁତ ବହୁତ ଭଲ ଝିଅ ଅଛନ୍ତି। ବିକଜ୍ ଆମର ସବୁ ବହୁତ ଝିଅମାନେ ଦେଖିବେ ଆଣ୍ଡ ତମର ହିରୋମାନଙ୍କର ଗର୍ଲସ୍ ଫ୍ୟାନ୍ ଫଲୋଅର୍ସ ବହୁତ ମ୍ୟାଟର କରେ। ବସ୍ ବସ୍ ଆଚ୍ଛା, ତାମାନେ ୟୁ ଆର୍ ଏଗ୍ରି, ୟୁ ଆର୍ ଇନ୍ ଟୁ ଏ ରିଲେସନ୍ସିପ୍, ୟୁ ଆର୍ କମିଟେଡ୍। ଆଚ୍ଛା, ଆମ ହଲିଉଡ଼ରେ ଯେଉଁମାନଙ୍କର କିଛି ବ୍ୟାକ୍ଗ୍ରାଉଣ୍ଡ ନଥାଏ, ଫିଲ୍ମ ବ୍ୟାକ୍ଗ୍ରାଉଣ୍ଡ ନଥାଏ, ସେମାନେ ଏଣ୍ଟର କରିବା, ସେମାନେ ସର୍ଭାଇଭ୍ କରିବା, ଇଟ୍ସ ଡିଫିକଲ୍ଟ। ସେଇଟା ବି ଡିଫିକଲ୍ଟ ହୁଏ, କାହିଁକିନା ଏଠି ଖାଲି ଓନ୍ଲି ଟ୍ୟାଲେଣ୍ଟ ହିଁ ମ୍ୟାଟର କରେ। ଯଦି ତମ ଫିଲ୍ମ ମାନେ ଫିଲ୍ମ ବ୍ୟାକ୍ଗ୍ରାଉଣ୍ଡ ନଥାଏ, ଯଦି ଟ୍ୟାଲେଣ୍ଟ ଅଛି, ତମେ ତମ ନିଜକୁ ସେତିକି ମେଣ୍ଟେନ୍ କରି ରଖିପାରୁଛ, ଆଙ୍କ ସହିତ ଲଢ଼ି ପାରୁଛ, ତାହେଲେ ହିଁ ତମେ ସର୍ଭାଇଭ୍ କରିକି ଚାଲିଯାଇପାରିବ। ନହେଲେ ମାନେ ଆଙ୍କ ସହିତ ଲଢ଼ିକି ସବୁବେଳେ କାମ ପାଇଁ ଲାଗିବା, ଏଇଟା ବହୁତ ହି ଡିଫିକଲ୍ଟ ହେଇଯାଏ। କାହିଁକିନା ବହୁତ ସାରା ଲୋକ ମୁଁ ନିଜେ ବି ଦେଖିଛି, ଗୋଟେ ଛୋଟିଆ କ୍ୟାରେକ୍ଟର ପାଇଁ ବି ସେମାନେ ହଜାରଟା ସଜେସନ୍ ଧରି ବସିଥାନ୍ତି, ଯିଏ ଯଥା ଗୋଟେ ମୁଁ ନିଜେ ଦେଖିଛି, ଗୋଟେ ଟ୍ୟାଲେଣ୍ଟେଡ୍ ପିଲାକୁ ସେମାନେ ଫାଇନାଲ୍ କରିଥିବେ, ତାକୁ କାଟିବା ପାଇଁ ତାଙ୍କ ରିଲେଟିଭ୍କୁ ପୁରେଇବା ପାଇଁ ସେମାନେ ବହୁତ ସାରା କଥା ହୁଅନ୍ତି, ନା ଆକୁ ଛାଡ଼ିଦିଏ, ପଲିଟିକ୍ସ ଏସବୁ, ଡେଟି ପଲିଟିକ୍ସ, ସେଇ ଯୋଗୁଁ ତମ ସହିତ ନିଶ୍ଚୟ ହେଉଥିବ, ଅବିୟସ୍ଲି ବହୁତ ହୁଏ। କିନ୍ତୁ ତାପରେ ବି ମୋତେ ଲାଗେ କି ଯେଉଁଠି ଏଇ କାଇଣ୍ଡର ପଲିଟିକ୍ସ ହେଇକି ମୁଁ ବାହାରିଛି, ସେଇଟା ଭଗବାନ ଭଲ କରିଛନ୍ତି, ମୁଁ ସେଠୁ ବାହାରିଯାଇଛି, ତାଠୁ କାହିଁକି ତା'ଠୁ ଗୋଟେ ବେଟର ଅପରଚୁନିଟି ତାପରେ ମୋ ପାଖକୁ ଆସିଯାଏ ଆସିଛି। ହଁ, ତ ସେଥିପାଇଁ ମୁଁ ଭାବେ କି ଯଦି ସେତେବେଳେ ମୁଁ ସେଠି ଏଙ୍ଗେଜ୍ ହେଇଥାନ୍ତି ନା, ତାହେଲେ ଆଜି ଏଇଟା କରିପାରିନଥାନ୍ତି, ତ ସେଠି ମୁଁ କେବେ ମୋ ନିଜକୁ ରିଅଲାଇଜ୍ ବି କରିନି, କେବେ ଭାବିବି ନାହିଁ, ଯେଉଁଟା ଯାଇଛି ନା, କାହିଁକି ମୋ ପରେ 100% କେଉଁଠି ନା କେଉଁଠି କୁଆଡୁ ନା କୁଆଡୁ କାମ ଆସିଛି, ବହୁତ ସାରା କାମ ଆସିଛି। ଆଉ ଏମିତି ବହୁତ ସାରା ଏମିତି ଲାଇଫ୍ରେ ବି ହେଇଛି, ମାନେ ଘରେ ବସିଥିବ ଆଟ୍ ଏ ଟାଇମ୍ 4-5 କାମ ଆଟ୍ ଏ ଟାଇମ୍, ତମେ ଚୁଜ୍ କରିବାକୁ ପଡ଼େ କେଉଁଟା କରିବି। ତା ଭିତରୁ ମୋତେ ଲାଗେ କି ଯେଉଁଟା ମୋ ମନ କହେ ନା ଏଇଟା ପରଫେକ୍ଟ, ସେଇ କାମଟା କରିବି, ବାକି ତିନିଟା ମୋ ବଦଳରେ ଯିଏ ବି କଲା 100% ସେ କାମ ତିନିଟାକୁ ଫେଲ୍ ହେଇଥିବ, ତ ମୋତେ ଫିଲ୍ ହୁଏ କି ନାଇଁ ହଁ ସେ ମ୍ୟାଟର ବହୁତ ଲକି ମୁଁ ସେ ଭାବେ। ଆଚ୍ଛା, ଆମ ଓଲିଉଡ଼ରେ ସ୍ପେଶାଲି ମାନେ ବେଶୀ ଆମେ ଏକ୍ସାମ୍ପଲ୍ ଦେଖୁନା କି ଯେଉଁମାନେ ସିରିଏଲ୍ରେ ବି ହିଟ୍ ଅଛନ୍ତି ସେମାନେ ଫିଲ୍ମରେ ବି ହିଟ୍ ଅଛନ୍ତି, ତ ଲାଇକ୍ ଏବେ ତମେ ସିରିଏଲ୍ରେ ବହୁତ ରିନାଉଣ୍ଡ, ବଟ୍ ଏବେ ତମେ ଫିଲ୍ମକୁ ଯାଉଛ, ତମର ବହୁତ ଗୁଡ଼ାଏ ଫିଲ୍ମସ୍ ଅଛି ଫ୍ଲୋର୍ରେ, 2-3 ଫିଲ୍ମ ଅଛି, ତ ତମେ କ'ଣ ଏକ୍ସପେକ୍ଟେସନ୍ ରଖିଛ? ଏକ୍ସପେକ୍ଟେସନ୍ ତ ସେ ହିଁ ଅଛି କି ଯେମିତି ଭଲ ପାଇବା ପୁରା, କାହିଁକିନା ଭଲ ପାଇବା କେବେ ବାଣ୍ଟି ହୁଏନି, ଫାର୍ଷ୍ଟ କଥା, ଯାହାକୁ ଲୋକମାନେ ଭଲ ପାଉଛନ୍ତି ସେମିତି ଭଲ ପାଇବେ। ଟିଭି ଇଣ୍ଡଷ୍ଟ୍ରିରେ ଯେତିକି ଲୋକ ଭଲ ପାଉଥିଲେ ସେମାନେ ବଡ଼ ପର୍ଦ୍ଦା ଦେଖିଲା ପରେ ସେଇ ଭଲ ପାଇବାଟା ସେମାନେ 100% ରଖିବେ। ଯଦି ମୁଁ ମୋ ଟ୍ୟାଲେଣ୍ଟ ନେଇକି କାମ କରୁଛି, କେତେ ଭଲ କାମ କରିପାରୁଛି, ମୁଁ ଯେଉଁ ଏବେ ଯେଉଁ ଇଣ୍ଡଷ୍ଟ୍ରି ଯେତିକି ବି ଷ୍ଟୋରି ମୁଁ ବି ଆମେ ଯେତିକି ଷ୍ଟୋରି କରିଛୁ ବି, ସେ ସବୁ ତ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି, କେଉଁଟା ବି ଗୋଟେ ଆଜିଜୁଆଲ ଷ୍ଟୋରି ନାହିଁ, ସବୁ ତ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ଗୁଡ଼ା, ତ ମୁଁ କେତେ ଦୂର ସକ୍ସେସ୍ ହେବି ସେଟା ମୁଁ ବି ଜାଣିନି, ବଟ୍ ମୋ ହୋପ୍ ତ 100% ଅଛି କି ଲୋକଙ୍କୁ ମୁଁ କ୍ୟାପଚର କରି ରଖିପାରିବି ମୋ ଆକ୍ଟିଂ ଦ୍ୱାରା। ଲେଟ୍ ସି। ଆଚ୍ଛା, ତମେ ସୋସିଆଲ ମିଡ଼ିଆରେ ଅଛ, ତମେ ଲାଇକ୍ ଇନଷ୍ଟାଗ୍ରାମ ଫେସବୁକ୍ ସବୁଥିରେ ଅଛ, ବହୁତ ଆକ୍ଟିଭ୍ ରୁହ। ଆଚ୍ଛା, ତମକୁ ଲାଗେ କି ଆଜିକାଲି ୟଙ୍ଗ ମାସ୍ ସୋସିଆଲ ମିଡ଼ିଆର ମେରିଟ୍ଟା ବଦଳରେ ସୋସିଆଲ ମିଡ଼ିଆର ଡିମେରିଟ୍ଟାକୁ ଅଧିକ ଏକ୍ସପ୍ଲୋର କରୁଛନ୍ତି? ହଁ, ସେଇଟା ତ କରୁଛନ୍ତି, କାହିଁକିନା ମାନେ ମୋଷ୍ଟ ଅଫ୍ଲି ମୁଁ କେତେଟା ମ୍ୟାଟର ଦେଖୁଛି, ଗୋଟେ ଛୋଟ ଟପିକ୍କୁ ନେଇକି ସେମାନେ ଏତେ ଇସ୍ୟୁ କରିଦେଉଛନ୍ତି, ଯେଉଁ ଇସ୍ୟୁରେ କିଛି ଫାଇଦା ହିଁ ନାହିଁ, ଯେଉଁଟାକୁ ଅଲଗା ଲୋକମାନେ ଯେଉଁଥିରେ ଗୋଟେ ଆବି ରିସେଣ୍ଟଲି ଗୋଟେ କେସ୍ ଏମିତି ମୁଁ ଦେଖିଲି, ଗୋଟେ ପିଲା ଆମର ଓଲିଉଡ଼ ହିରୋଇନ୍ ଜଣେ, ସିଏ ନ୍ୟାସନାଲ ଆୱାର୍ଡ ପାଇଛି,
ସେଟା ବିଷୟରେ କେହି ଚର୍ଚ୍ଚା କରୁନାହାନ୍ତି, ସେ ତ ଭଲ କାମ କରୁଛି ସେଟା ବିଷୟରେ କେହି ଚର୍ଚ୍ଚା କରୁନାହାନ୍ତି, ବଟ୍ ସିଏ ଗୋଟେ କ'ଣ ଷ୍ଟେଟମେଣ୍ଟ ଦେଇଛି ସେଟାକୁ ବୁଲେଇ ବଙ୍କେଇ ଏତେ ଖରାପରେ ତାକୁ ପ୍ରେଜେଣ୍ଟ କରୁଛନ୍ତି ନା, ଯିଏ ଭାବିବ କି ସେ ବହୁତ ଖରାପ କାମଟା କରିଛି। ମାନେ ଏ ଯୋଉ ମାନେ ସେଲିବ୍ରିଟିଙ୍କ ଲାଇଫକୁ ଯୋଉ ଟ୍ରୋଲିଂଟା ହୁଏ ଦ୍ୟାଟ୍ ଇଜ୍ ଭେରି ବ୍ୟାଡ୍, ଆଉ ଲୋକ ସେ ଜିନିଷଟା ବୁଝିବା ଦରକାର। କାହିଁକିନା ସିଏ ଗୋଟେ ଲମ୍ବା କଥା କହିଥିବେ ବଟ୍ ତା ମଝିରେ ଯୋଉ ମାନେ ଡିଫିକଲ୍ଟ କଥାଟା ଥିବ ସେଇଟାକୁ ସେମାନେ କାଟିକି ଟ୍ରୋଲ୍ କରନ୍ତି, ଆଉ ସେଇଟାକୁ ସମସ୍ତେ ଭାବନ୍ତି ଏଇଟା ହିଁ ଏଇଟା ହିଁ ଟ୍ରୁଥ, ବଟ୍ ତା ବିଫୋର୍ ଦ୍ୟାଟ୍ କ'ଣ ଥାଏ କି ତା ଆଫ୍ଟର ଦ୍ୟାଟ୍ କ'ଣ ଥାଏ ସେଇଟା ଯୋଉ ଜିନିଷ ଥାଏ ଯୋଉଟାକି ଲୋକ ବୁଝିପାରନ୍ତି। ଆଚ୍ଛା ଯେମିତି ତମେ ସିରିଏଲ୍ ଅଛ, ସେମିତି ଜ୍ୟୋତି ପ୍ରକାଶ ପଣ୍ଡା ବି ଅଛନ୍ତି, ସେମିତି ଅମର ବି ଅଛନ୍ତି। ଜ୍ୟୋତି ପ୍ରକାଶ ପଣ୍ଡା ତାପରେ ଆଚ୍ଛା ମାନେ ଏ ତିନି ଜଣ ଭିତରେ ତମର ସବୁଠୁ ତଗଡ଼ା କମ୍ପିଟିଟର କିଏ? କମ୍ପିଟିଟର ମୁଁ କାହାକୁ ଭାବିନି, ତିନି ଜଣ ଯାକି ମୋ ବେଷ୍ଟ, ମାନେ ଏମାନେ ଦୁଇଟା ଦୁଇ ଜଣ ଯାକ ମୋ ବେଷ୍ଟିଜ୍, ମାନେ ମୁଁ ଦୁଇ ଜଣ ବି ବହୁତ ଭଲ ପାଏ। କମନ୍ ପ୍ରଫେସନାଲି ସେମାନେ ତମ କମ୍ପିଟିଟର। କମ୍ପିଟିଟର କାହିଁକି ମୁଁ ଭାବେନି, କାହିଁକି ଦେଖ ମୁଁ ସବୁବେଳେ ଗୋଟେ କଥା ମାଇଣ୍ଡରେ ଭାବେ, ଯାହା ନସିବରେ ଯୋଉଟା ଲେଖାହେଇଛି ସେଇଟା ସେ ନବ, ତା ନସିବରେ ସେଇଟା ଲେଖାହେଇଛି। ଆଉ ଆମେ ସିରିଏଲ୍ରେ ମାନେ ଫାର୍ଷ୍ଟ କଥା, ଆମ ସିରିଏଲ୍ ତ ଅଲଗା ଅଲଗା ଚ୍ୟାନେଲ୍ରେ ଅଛି, ସିରିଏଲ୍ ଲାଇଫ୍ରେ ତ ଏମିତି ହଉଥାଏ। ତ ମୁଁ ଅବି ଯଦି ସିରିଏଲ୍ ଛାଡ଼ିକି ମୁଭି ଆଡ଼କୁ ଯାଉଛି ତ ମୁଁ ମୋ ଟ୍ରାକ୍ ପୁରା ଚେଞ୍ଜ କରିସାରିଲିଣି। ତ ମୁଁ ଯଦି ସେଠୁ ଛାଡ଼ିକି ଫୁଲ୍ ସିରିଏଲ୍କୁ ବ୍ୟାକ୍ କରିବି ତ ଅଲଗା ଗୋଟେ ଚ୍ୟାନେଲ୍ରେ ବ୍ୟାକ୍ କରିବି, ତ ମୁଁ ତାଙ୍କୁ କେବେ କମ୍ପିଟେଟ୍ ଭାବିପାରିବିନି। ସେମାନେ ବି ପଇସା ପାଇଁ କାମ କରୁଛନ୍ତି, ତାଙ୍କ ଫେସ୍ ଭାଲ୍ୟୁ ପାଇଁ କାମ କରୁଛନ୍ତି, ମୁଁ ବି ପଇସା ପାଇଁ କାମ କରୁଛି, ଫେସ୍ ଭାଲ୍ୟୁ ପାଇଁ କାମ କରୁଛି, ଲୋକମାନଙ୍କ ପାଇଁ ସେମାନେ କାମ କରୁଛନ୍ତି, ମୁଁ ବି ଲୋକମାନଙ୍କ ପାଇଁ ହିଁ କାମ କରିବି। ତ ଏଥିରେ କମ୍ପିଟେଟର କେଉଁଠୁ ରହିଲା? ହଁ, ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ କମ୍ପିଟେଟର ରୁହନ୍ତି, କାହିଁକି ନା ମୁଁ ଗୋଟେ ଫିଲ୍ମ ସାଇନ୍ କରିଥିଲି ସେଇଟା ଯଦି ଆଉ ଜଣେ କାଟିକି ନେଇଗଲା ସେ ମୁଁ କମ୍ପିଟେଟର ହେଇଯିବ ବାସ୍। ଆଚ୍ଛା ତମ ଲାଇଫ୍ରେ ଗୋଟେ ଟାଇମ୍ ଥିଲା, ଗୋଟେ ଟଫ୍ ଟାଇମ୍ ଥିଲା ଯେତେବେଳେ ତମ ମାଙ୍କ ଡେଥ୍ ହେଇଥିଲା, ତା ବି ଅଚାନକ ସେ ଯୋଉ ଜିନିଷଟା, ସେ ଯୋଉ ସିଚୁଏସନ୍ଟାକୁ ତମେ କେମିତି ସର୍ଭାଇଭ୍ କଲ? ମୁଁ ମାନେ ଟୁ ବି ଫ୍ରାଙ୍କ, ମୁଁ ଅବି ପର୍ଯ୍ୟନ୍ତ ବିଲିଭ୍ କରୁନି କି ମୋ ମାଙ୍କ ଡେଥ୍ ହେଇଯାଇଛି, ସେ ମୋତେ ଛାଡ଼ି ଯାଇଛନ୍ତି। ମୁଁ ଷ୍ଟ୍ରେଟଲି କହୁଛି, ମୋତେ ଲାଗୁଛି ସେ ଏବେ ବି ଅଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେ ଯୋଉ ଇନ୍ସିଡେଣ୍ଟଟା ଏତେ ଇନ୍ଷ୍ଟାଣ୍ଟ ହେଇଗଲା, ମାନେ ଯେମିତିକି ମୋତେ ମା ଜଷ୍ଟ କହିଗଲେ କି ମୁଁ ଆସୁଛି, ହଠାତ୍ ମୁଁ ପାଞ୍ଚ ମିନିଟ୍ରେ ଶୁଣିଛି ଗୋଟେ ରୋଡ୍ ଆକ୍ସିଡେଣ୍ଟରେ ଏମିତି ହେଇଛି, ମୁଁ ଷ୍ଟିଲ୍ ବିଲିଭ୍ କରୁନି। ମୁଁ ଅବି ପର୍ଯ୍ୟନ୍ତ ବିଲିଭ୍, ମାନେ ଆପଣମାନେ ମେ ବି ମୋତେ ପାଗଳ ଭାବିବେ, ଅବି ପର୍ଯ୍ୟନ୍ତ ମୋ ଘର ଭିତରେ ମୋ ମାଙ୍କ ଫଟୋ ଲଗେଇକି ମୁଁ ଘରକୁ ଗଲେ ଜେନେରାଲି କଥା ହବା କଥା ମୁଁ ସେମିତି କଥା ହୁଏ। ଫ୍ରାଙ୍କଲି ମୋ ମା ଆସିଗଲି ଆଉ ଯାଇଥିଲି ଏଠିକି ଏମିତି ଲେଖିଲେ, ମୁଁ ନର୍ମାଲି କଥା ହୁଏ ଅବି ପର୍ଯ୍ୟନ୍ତ ବି। ମୁଁ ଅବି ପର୍ଯ୍ୟନ୍ତ ମୋ ଫୋନ୍ରେ ୱାଲ୍ପେପର୍ରେ ମାଙ୍କ ଫଟୋ ଅଛି, ମୁଁ ସବୁବେଳେ ତାଙ୍କ ସହିତ ମୁଁ ଅବି ବି କୋଡିନେଟ୍ କରି ଚାଲୁଛି, କନେକ୍ଟେଡ୍। ତ ମୁଁ କେବେ ଭାବେନି କେମିତି ହେଲା। ଆଉ ଗୋଟେ କଥା କି ଯେଉଁଟା ଭଗବାନଙ୍କର ଇଚ୍ଛା ସେଇଟାକୁ ଆମେ କେହି କାଟିପାରିବାନି, ଯାହା ଲେଖା ହେଇଛି ତ ଲେଟ୍ ସି କ'ଣ ହେଇଛି, ମାନେ ସେ ହିଁ ଲେଖା ଥିଲା ତ କିଛି ଲାଷ୍ଟ ୱିଶ୍। ତ ସେ ଆକ୍ଚୁଲି ତାଙ୍କର ବହୁତ ଇଚ୍ଛା ଥିଲା କି ବଡ଼ ପର୍ଦ୍ଦା ଦେଖିବା ପାଇଁ ମୋତେ, ଆଉ ସେ ଇଚ୍ଛା ତ ସେ ସେତେବେଳେ ଟାଇମ୍ରେ ଥାଉ ଥାଉ ପୁରା ହେଇପାରିଲାନି। ମେ ବି କରୋନା ପରେ ଯଦି ଆସିଗଲା ମୁଭିଜ୍ ଗୁଡ଼ା ତ କ୍ରସ୍ ମାଇ ଫିଙ୍ଗର୍ କି ମୁଭି ଯଦି ଆସିଗଲା ଆଟ୍ଲିଷ୍ଟ ସେ କେଉଁଠି ବି ହଉ ଦେଖିକି ଖୁସି ହେବେ ନିଶ୍ଚୟ, ମାନେ ସେ ଯେଉଁଠି ବି ଥାନ୍ତୁ ଅଫକୋର୍ସ ତାଙ୍କ ଆଶୀର୍ବାଦ ତ ତମ ପାଖରେ ନିଶ୍ଚୟ ରହିବ। ୱେଲ୍ ଏବେ ମୁଁ ତମକୁ କିଛି କ୍ୱେଶ୍ଚିନ୍ସ ପଚାରୁଛି ଯାହାର ଆନ୍ସର୍ ତମେ ୟେସ୍ ନୋରେ ଦେଇପାରିବ, ତାପରେ ତମେ ଡିଟେଲ୍ସରେ ବି କହିପାରିବ। ଆଚ୍ଛା, ଡିସ୍କ୍ରାଇବ୍ କରିପାରିବିନି ତାକୁ ୟେସ୍ ନୋରେ? ସୋ ସୋ ଆଚ୍ଛା, ଓକେ ଓକେ। ଆଚ୍ଛା, ତୁମେ ଅଧିକାଂଶ ଟାଇମ୍ ଝିଅଙ୍କୁ ମିଛରେ ଆଇ ଲଭ୍ ୟୁ କୁହ? ହଁ ହଁ, ମୁଁ ଅବି ମିଛରେ କହିଦେ ଭଲ ପାଉ ବୋଲି ଗୀତ କରିଥିଲି ନା, ତ ସେଇଥିପାଇଁ ମିଛରେ କହିଦେ ଭଲ ପାଉ ବୋଲି, ତ ତାର ଇଏରେ ମିଛରେ ଆଇ ଲଭ୍ ୟୁ, ଆଇ ଲଭ୍ ୟୁ ବହୁତ କୁହ, ବିକଜ୍ ୟୁ ଆର୍ ଆନ୍ ଆକ୍ଟର। ଆଉ ଅଲଗା ୱେରେ ବି ମୁଁ ନର୍ମାଲି ବି ମାନେ ଲଭ୍ ୟୁ ଇନ୍ ଦ ସେନ୍ସ କିଛି ଖରାପ ନଥାଏ, ମୁଁ ତମକୁ ବି ତ ଲଭ୍ ୟୁ କୁହେ ଫୋନ୍ ରଖିଲା ବେଳେ, ଡାର୍ଲିଙ୍ଗ ଲଭ୍ ୟୁ ସୋ ମଚ୍, ହଁ ହଁ ହଁ, ବସ୍ ବହୁତ ଟାଇମ୍ କିଛି ତ ଖରାପ ନଥାଏ, ଏତେ କିଛି ଖରାପ ନଥାଏ, ମୁଁ ତ କେବେ କହିନି ବସ୍। ଆଚ୍ଛା, ତୁମେ ଟ୍ରଷ୍ଟ କରୁଥିବା ବହୁତ ଗୁଡ଼ାଏ ଫ୍ରେଣ୍ଡ ତମକୁ ଧୋକା ଦେଇଛନ୍ତି? ବହୁତ, ମାନେ ମୁଁ ଆକ୍ଚୁଆଲି ବହୁତ ଶୀଘ୍ର ଟ୍ରଷ୍ଟ କରିଯାଏ, ମାନେ ମୋ ସହିତ ଯିଏ ଆସିକି ଫ୍ରାଙ୍କଲି ମିଶିଲେ ଟ୍ରୁଲି ମିଶିଲେ ମୁଁ ବିଲିଭ୍ କରିଯାଏ, କାହିଁକିନା ମୋତେ ଲାଗେନି କି ମୋଠୁ ଜଣେ କ'ଣ ନେଇକି ଯିବ, କ'ଣ ମୋତେ ଧୋକା ଦେବ, ବଟ୍ ସେମାନେ ଧୋକା ଦିଅନ୍ତି, ମୋ ଇମୋସନ୍ ସହିତ ଖେଳନ୍ତି କି ମୋତେ ଚିଟ୍ କରନ୍ତି, ମୋର ଗୋଟେ ଏକ୍ସପେକ୍ଟେସନ୍କୁ ନେଇକି ଚିଟ୍ କରନ୍ତି। ମୁଁ ଜଣକୁ ବହୁତ ବିଲିଭ୍ କରିକି ବହୁତ କଥା ଗପି ଦେଇଥିବି, ମୋର ସିକ୍ରେଟ୍ସ ହଉ, ମୁଁ କ'ଣ କରିଛି କ'ଣ ନାହିଁ, ବହୁତ କ'ଣ କ'ଣ ସିକ୍ରେଟ୍ସ ଅଛି ଯେଉଁଟା ଆମେ ଜାଣିନୁ, ନାଇଁ ସେମିତି କିଛି ସିକ୍ରେଟ୍ସ ନାହିଁ, ଗୋଟେ ଗୋଟେ ଏମିତି ହେଇଥିବ କି ଯେଉଁଟା ଗୋଟେ ମୋମେଣ୍ଟସ୍କୁ ମୁଁ ସେୟାର କରିଦେଇଥିବି, ସେଥିପାଇଁ ମୁଁ ପରେ ହଇରାଣ ବି ବହୁତ ହେଇଛି, ଇମୋସନାଲ ଯେଉଁ ଗୋଟେ କନେକ୍ଟିଭିଟି ଥାଏ ଆଉ ସେଇଟା ଯେଉଁଟା ମୁଁ ପରେ ଜାଣିବି କି ମୁଁ ଆରେ ଏଇ କଥା ମୁଁ ଏତେ ବେଷ୍ଟ ଫ୍ରେଣ୍ଡ ସେ ତାକୁ କହିଛି ସେ ଏଇ କଥା କହିଦେଲା। ଜ୍ୟୋତି ପ୍ରକାଶ ପଣ୍ଡା ତମର ସବୁଠୁ ବଡ଼ କମ୍ପିଟିଟର? ମାନେ ମୁଁ ଗୋଟେ ମିନିଟ୍, ମୁଁ ଆସିଛି ମୋ ଇଣ୍ଟରଭ୍ୟୁ ଚାଲିଛି, ତା ଜ୍ୟୋତି ପ୍ରକାଶ ପଣ୍ଡା ନା ତିନିଥର ଆସିଲାଣି, କାହିଁକି
because he is mutual. ta bolu gasla ho na of course keto rasila mu to dekhini it's about competition mu next episode dekhi more keto na aschi okay sure to yes or no, no? you said no no of course no okay he is just a friend ha huh? obviously अच्छा किसिंग आउ इंटिमेट सीन पे तुम बहुत सारा प्रोजेक्ट छाड़ दीजो बट सेटा तो जियो मानो पाई ना व्हाई यू नहीं जियो मानो पाई नहीं मु एठी काम करछु ओडिसा रो दर्शक मानो पाई आ ओडिसा रो खास करी दर्शक होछंती माने छुआ माने कि एजेड लेडी माने से माने जेहेतु ताकर एते भल पाई आमो सब कैरेक्टर को लेके एते भल पांती से माने बहुत माने जड़ित होई जांती कत कथा नहीं बहुत जड़ित होई जांती बहुत क्लोज होई जांती हमर माने कैरेक्टर सहित जितने से हम गोटे भलो कैरेक्टर देखी थे हटात गोटे डिफरेंट कैरेक्टर देखिबे से डाइजेस्ट करि परंती त माने तमे कहो जो माने लाइक जो माने बोल्ड कैरेक्टर करंती जो पुआ माने हो जो जुहे माने हो तस माने करिया कथन है ऑब्वियसली नॉट काहे कि ना आमे सेटा द्वारा खराब मेसेज पठाउ छु लोकों को थोड़ी ना से किसी भलो मेसेज पहुंचू छु आमे जहां देखिबा एक्टिंग इज एक्टिंग ना एक्टिंग इज एक्टिंग मना करूनी जदि सेही मैटर को नेके किछि आमो सब्जेक्ट रे सेही टॉपिक को नेके किछि ओडे अछि ताहाले तमे करछो दैट्स अनदर पार्ट बट आमे खाली माने फैसिनेटिक पई आमे माने गोटे पॉपुलैरिटी पई फैंटेसी पई करूचे सेटा बहुत ही खराब काईना आमे लोकों को जहां देखिबो से माने सेही बिलीव करे सेही ट्राई करियो तो आमे जदी लोकों खराब दिनछोटे देखिबो तो लोक ऑब्वियसली सेईडा ही भाबिबे एम्ति तो बहुत रहैछि मु बहुत सारा एक्टर को देखी छी जो माने कि एक काइंड रो चरित्र करंती से जदी को गां बांगु जांती ना से सेटा छत्रीखा पिलाडा सेटा खराब पिलाडा ताको दूरे गिरुओ बहुत तो सुनेंग मिले आ तमे जदी एडो भलो कैरेक्टर करतो तमे घर भितरे नि बसेबे बढ़िया पिलाडा अप्रिशिएट करन बढ़िया पिलाडा खाया पे देई के चर्चा करी छाड़ीबे अच्छा फिल्म रे तमे एबे केतरा फिल्म कर सला एबे ऑन द फ्लोर जदी हबो माने दीटा ऑलरेडी कंप्लीट अछि आ गोटे अभी माने जोडे की स्टार्ट है की बंद है की रहछ आ गोटे प्रोजेक्ट ऑलरेडी माने साइन है की रहछ तमे भाबु छ की फिल्म माने एबे हमर फिल्म रे जो अवस्था तमे भाबु छ की तुम करियर बहुत सिक्योर बोली अब सिक्योर पई तो मु भी भाबु छ की सिक्योर न होई पारे काहे ना अभी सिचुएशन कोरोना एंती ये जी कहार भी करियर सिक्योर न है केही भी ने खाली मते लउ छी अभी जदी सिक्योर लाइफ कहार हबो से हो छी चासी मन करो सही माने जा चाहिले पहुंचे करिवे किंतु इन फ्यूचर कोन हो छी केही जान नथि मे भी हम इंडस्ट्री टा मु माने मु भाबु छी ये जो गोटे वर्ष पूरा फेब्रुवरी मास रु पूरा बंद अछि माने ऑलमोस्ट डिसेंबर पर्यंत बंद रहइबो जदि जनवरी रु मे बी गोटे बूस्ट हे कि गोटे नुवा किछि बाहरिबो इंडस्ट्री आउत नुवा हबे जन्म हबो करे तुमको लागु छि कि माने जेमति हम कहि परे कि जतोले 1999 रो आस्थिला साइक्लोन आस्थिला तापर हॉल भांगी जाइथिला आ बहुत गोटे अनप्रोफेशनल लोक बाहरि गला बहुत प्रोफेशनल लोक एंट्री करि गले तो तुमको लागु छि एई जो ब्लंडर टा चली छि या पर सेमति किछि हबो सेमति किछि हबो नै भौज काहि ना एत दिन लोक घर रही सी बहुत सारा लोक माइंड आसीगला कि लोक मैंने कौन चाहूँगी एक्चुअली मैंने यूट्यूब गोटे खराब कंटेंट पढ़ले चलूनी बट गोटे भल कंटेंट बहुत शीघ्र माइलेज नौ तो से भी जानगले कि गोटे नुआ कंटेंट भल कंटेंट कले समस्त प्रशंसा करेंगे तो अब्वियसली मुझे भाव आगे से नुआ कंटेंट भल कंटेंट पचर पैसा खर्च करेंगे अच्छा गोटे तुम जो नुआ नुआ फिल्म कल तो तुमको कौन लगे कि गोटे नुआ पिला को डायरेक्टर हो प्रोड्यूसर हो कमी ट्रीट करते नुआ पिला को तो माने ऑब्वियसली नुआ हिसाब से बहुत ट्रीट करती माने बैड वे या रॉन्ग वे ट्रीट करती माने मु जो दि तीनटा काईना मु जेहेतु दि तीनटा सीरियल पर ही जाइथिली तो टिके फेस वैल्यू आ जाइथिला मते भलरे मैनेज को नै चंदी आउ जदी माने अभी पर्यंत तो सेमति किछ खराब मैनर हिसाब रे कोडी किछ आसीनी आउ जोडी जदी टिके मते लागे कि नै किछ ठीक है लागू छी ये से वो सेट ऑटोमेटिकली दूर हो जाए अच्छा तुम पे काम करबा या पैसाटा केते मैटर करे मोर देन सेल्फ रिस्पेक्ट और मोर देन योर रिस्पेक्ट फर्स्ट हो छी सेल्फ रिस्पेक्ट जदी सेल्फ रिस्पेक्ट जोडी नै सेठी जत्ते पैसा देले मु काम करबी नै आई मीन एंती बहुत जगह रही छी माने बहुत पैसा दे गेस्ट प्रोग्राम डाक्थियो बट सेठी इज्जत नथियो सेल्फ रिस्पेक्ट नथियो मु मना करती स्ट्रिक्टली मना करते नै मु करबी नै तो तुम पे तुम ओन रिस्पेक्ट बहुत मैटर करे ऑब्वियसली अच्छा तुम तुम फैमिली जितेबले मानो जितेबले तुम तुमर आसीबो गोटे फैमिली गोटे एज अ वाइफ और हस्बैंड से जो रिलेशनशिप टाकू तुम केते भाबुछ कि केते आगु को नै परबो से जनर केते ट्रस्ट क्रिएट कर परबो भाबुछ सेटा तो फ्यूचर कथा कोन हबो मु जानिनि बट मु भाबुछ जदी मु ठीक रहली त 100% सब कुछ ठीक ही रहबो अच्छा मैरिज केबे करछ मु काली गोटे स्टेटस रखिली मो ये रे जो माने मैरिज पछर पढी छन कि मैरिज केब करछ एक्चुअली कोन पे पढी छन मो एज पढौ छी बेली राइट ना मे बे हमर मन को बैचलर्स पार्टी पे
ବ୍ୟାଚଲର୍ସ ପାର୍ଟି ମାନେ ବ୍ୟାଚଲର୍ସ ପାର୍ଟି ତ ସେମିତି ନେଇଯାଉ ସେମିତି ତ ବ୍ୟାଚଲର୍ସ ପାର୍ଟି ମାନେ ଦେଖିବା ଯେତେବେଳେ ଲେଖା ହେଇଥିବ ମ୍ୟାରେଜର ସେତେବେଳେ ହବ ଏବେ ତମେ କିଛି ଡିସାଇଡ୍ କରନି କେବେ ତମକୁ ମ୍ୟାରେଜ କରିବ ନା ସେମିତି କିଛି ଡିସାଇଡ୍ କରନି ଫାଷ୍ଟ ମୋ କ୍ୟାରିୟର୍ଟା ଗୋଟେ ବିଲ୍ଡଅପ୍ ହେଇଯାଉ ଗୋଟେ ଲେବୁଲ୍ରେ ପହଞ୍ଚେ ତାପରେ ମ୍ୟାରେଜ କଥା କହିବି ଭେରି ନାଇସ୍ ଆଚ୍ଛା ତମର ଫାର୍ଷ୍ଟ ଲଭ୍ ଷ୍ଟୋରୀ କେବେ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଲଭ୍ ଷ୍ଟୋରୀ ଷ୍ଟାର୍ଟ ହେଇଥିଲା ମୁଁ ଯେତେବେଳେ ଫିଫ୍ଥ କ୍ଲାସ୍ରେ ଥିଲି ଆଚ୍ଛା ଫିଫ୍ଥ କ୍ଲାସ୍ରେ ଥିଲି ସେତେବେଳେ ମୋଠୁ ଗୋଟେ ଛୋଟ ଛୁଆ ଥିଲା ତାକୁ ହିଁ ଭଲ ପାଉଥିଲି ତାମାନେ ଏ ଯୋଉ ପ୍ରେମ କରିବାର କଳାଟା ତମର ପିଲାଦିନ ଅଛି ହଁ ପିଲାଦିନ ଅଛି ମୁଁ ତାକୁ ନେଇକି ଛୋଟ ଯେ କୃଷ୍ଣଚୂଡ଼ା ଗଛର ଜଣେ ପତ୍ର ନେଇକି ତାକୁ ଦିଏ ମୋତେ ଭଲ ଲାଗେ ତାପରେ ତ ଛାଡ଼ ସିଏ ତା ବାଟରେ ପଳେଇଲା ମାଲ୍ଟରେ ପଳେଇଲେ ସରିଗଲା ଫିଫ୍ଥରୁ ଏପର୍ଯ୍ୟନ୍ତ 50ଟା ଗର୍ଲଫ୍ରେଣ୍ଡ ହେଲେଣି ନା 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 ଜମା ନୁହେଁ ମୋ ମାନେ ଅରିଜିନାଲରେ ଗର୍ଲଫ୍ରେଣ୍ଡ ହେଲା ବେଳକୁ ଆକ୍ଚୁଆଲି ଦୁଇଟା ହିଁ ହେଲେ କେହି ସେମିତି କିଛି ପାଇଲିନି ଆଉ ଏବେ ଫାଇନାଲି ଗୋଟେ ପାଇଲ ହଁ ଆଚ୍ଛା ଯେଉଁଠି ତମେ ଷ୍ଟିକ୍ କରିଛ ଷ୍ଟିକ୍ କରିଛ ଓକେ ଗ୍ରେଟ୍ ଆଚ୍ଛା ଅଙ୍କିତ ଲାଷ୍ଟଲି ତମର ଯେଉଁ ଫ୍ୟାନ୍ ସର୍କଲ୍ ଅଛନ୍ତି ତମର ଯେଉଁ ଚାହ୍ନେ ବାଲେ ଅଛନ୍ତି ଯେଉଁମାନେ ତୁମକୁ ସ୍କ୍ରିନ୍ରେ ଦେଖୁଛନ୍ତି ସେମାନେ ତୁମକୁ କ'ଣ ତାଙ୍କୁ ମେସେଜ୍ ଦେବା ପାଇଁ ଚାହିଁବ ତାଙ୍କୁ ମେସେଜ୍ ଦେବାକୁ ଚାହିଁବି କି ଫାର୍ଷ୍ଟ ଅଫ୍ ଅଲ୍ ମାନେ ଏବେ କରୋନା ଚାଲିଛି ସବୁଆଡ଼େ ତ କାଇଣ୍ଡଲି ଘରେ ରୁହନ୍ତୁ ବାହାରକୁ ଯାଆନ୍ତୁନି ସେଫ୍ ରୁହନ୍ତୁ ଆଉ ଯେତେ ନିଜେ ସେଫ୍ ରହିବ ଆକ୍ଚୁଆଲି ନିଜ ପାଇଁ ନୁହେଁ ଲୋକଙ୍କ ପାଇଁ ସେଫ୍ ରୁହନ୍ତୁ ମାନେ ତମେ ଯଦି ବାହାରୁ ଯାଉଛ ଲୋକମାନେ ଶୁଖିଲାରେ ସଫର ରହୁଛନ୍ତି ଆଉ ସେଇ ଯେତିକି କେସେସ୍ ବାହାରୁଛି ସେସବୁ ପାଇଁ ଆମେମାନେ ଆହୁରି ବ୍ୟାକ୍ ଟୁ ବ୍ୟାକ୍କୁ ଚାଲିଛୁ ତ ଆଟଲିଷ୍ଟ ସମସ୍ତେ ଯଦି ସୁଧୁରିଯିବା ବହୁତ ଶୀଘ୍ର କରୋନା ଏଠୁ ଆଉଟ୍ ହେଇଯିବ ସେଇଟା ଗୋଟେ କଥା ଆଉ ସେକେଣ୍ଡ କଥା କି ଆଇ ଏମ୍ ଟୁ ହାପି କି ଆଜି ମୁଁ ଆସିଲି ଗ୍ଲାମରଲ୍ୟାଣ୍ଡ ମାନେ ବହୁତ ଦିନ କହିଲା ପରେ ସମସ୍ତେ ମୋତେ ବହୁତ ସାରା ପିଲା କହିଥିଲେ କି ସମୀର ଭାଇ ତମ ସାଙ୍ଗ କାହିଁକି ଯାଉନ କାହିଁକି ଯାଉନ ଆକ୍ଚୁଆଲି ମୋ ପରେ ଟାଇମ୍ ନଥିଲା ମୁଁ ଆସିପାରୁନଥିଲି ସେଇଟା ସେଇଟା ସତ କଥା ତାପରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ୱି ହାଭ୍ ଏ ମ୍ୟୁଚୁଆଲ ଫ୍ରେଣ୍ଡ ଗ୍ରୁପ ଯୋଉଠିକି ଆମେ ବେଶୀ ନାହିଁ ଚାରି ଜଣ ପାଞ୍ଚ ଜଣ ଗ୍ରୁପ ଆଉ ଭଲ ଫ୍ରେଣ୍ଡସ ଆମେ ସର୍କଲରେ ବହୁତ ଭଲ ଫ୍ରେଣ୍ଡସ ତ ଆମେ ତା ଭିତରେ ଆକ୍ଚୁଆଲି ସେ ଆମର ଆର୍ଟିଷ୍ଟ ଭିତରେ ଦୁଇ ତିନି ଜଣ ଆର୍ଟିଷ୍ଟ ସାଙ୍ଗ ମାନେ ଦୁଇ ଜଣ ଅଲମୋଷ୍ଟ ଫାଷ୍ଟ ଜଣ ତ ପଳେଇ ଆସିଛି ଆଉ ସେଇଟା କହିବାକୁ ପଡ଼ିବନି ତ ମୁଁ ହିଁ ବାକି ଥିଲି ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ ମି